ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ, ଆଜି ପ୍ରସ୍ତୁତ କରିବା ଦେଶୀ ଷ୍ଟାଇଲର ଚିଲି ଚିକେନ୍। ତ ବର୍ତ୍ତମାନ ଏଠି ମୁଁ ଚିକେନ୍ ପାଖାପାଖି 500 ଗ୍ରାମ ନେଇ ନେଇଛି ଏବଂ ସେଥିରେ ମୁଁ ଆଡ଼୍ କରିନେବି ଅଦା ରସୁଣ ବଟା। ଆଉ ତାପରେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଧନିଆ ଗୁଣ୍ଡ ଆଦି ମିଶାଇ ତାକୁ ଭଲ ଭାବରେ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବି। ମ୍ୟାରିନେଟେଡ଼ ଚିକେନକୁ ମୁଁ ଅଧ ଘଣ୍ଟା ପାଇଁ ଛାଡ଼ିଦେବି। ତାପରେ ମୁଁ ସେଥିରେ ଆଡ଼୍ କରିବି ସମାନ କ୍ୱାଣ୍ଟିଟିର ବେସନ ଆଉ କର୍ଣ୍ଣଫ୍ଲୋର୍, ତାକି ଚିକେନ ଉପରେ ଗୋଟେ ଭଲ କୋଟିଂ ଆସିଯାଉ। ଆଉ ତାପରେ ମୁଁ ତାକୁ ଭଲ ଭାବରେ ଗୋଳାଇ ନେବି। ଚିକେନକୁ ଭଲ ଭାବରେ ଗୋଳାଇ ନେଲା ପରେ ମୁଁ ସେଥିରେ କିଛି କଟା ରସୁଣ ଆଉ କିଛି କଟା କଞ୍ଚା ଲଙ୍କା ଓ କଟା ପିଆଜ ଆଡ଼୍ କରିନେବି। ଏଇଟା ପୁରା ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରିପାରିବେ, ନ କରି ବି ପାରନ୍ତି, କିନ୍ତୁ ଏଥିରେ ଚିକେନର ଟେଷ୍ଟ ଟିକେ ବଢ଼ିଯାଏ। ବର୍ତ୍ତମାନ ମୁଁ ଅନ୍ୟ ଏକ କଢ଼େଇରେ ତେଲ ଗରମ କରିନେବି ଆଉ ଉକ୍ତ ମ୍ୟାରିନେଟେଡ଼ ଚିକେନକୁ ଭଲ ଭାବରେ ଫ୍ରାଏ କରିନେବି। ଚିକେନ୍ ଗୋଟେ ସାଇଡ଼୍ରୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ମୁଁ ତାକୁ ଆର ପାଖକୁ ଓଲଟେଇ ନେବି, ଏଇ ଯେମିତି ଆପଣ ଭିଡ଼ିଓରେ ଦେଖିପାରୁଥିବେ। ବର୍ତ୍ତମାନ ଚିକେନ୍ ପୁରା କୋଟିଂ ସହିତ ଭଲ ଭାବରେ ରେଡ଼ି ହେଇଯାଇଛି। ଏଇଠି ମୁଁ ଫ୍ରାଏଡ଼୍ ଚିକେନକୁ ଗୋଟେ ପାତ୍ରକୁ କାଢ଼ି ନେଉଛି। ବର୍ତ୍ତମାନ ମୁଁ ଉକ୍ତ କଢ଼େଇରେ ତେଲ ଗରମ କରି ସେଥିରେ କଟା ରସୁଣ, କଟା ପିଆଜ, କଟା କ୍ୟାପ୍ସିକମ୍କୁ ହାଲକା ଧୀମା ଆଞ୍ଚରେ ଟିକେ ଭଲ ଭାବରେ ଫ୍ରାଏ କରିନେବି। ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ମିଶାଇ ତାକୁ ଭଲ ଭାବରେ ଟିକେ ହାଲକା ଟସ୍ କରିନେବି, କମ୍ ସେ କମ୍ 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ବର୍ତ୍ତମାନ ହାଲକା ପରିବାଟି ଭାଜି ହେଇ ଆସିଲେ ମୁଁ ବର୍ତ୍ତମାନ ସେଥିରେ ଟିକେ ଟ୍ୟାଙ୍ଗି ଟେଷ୍ଟ ଆଡ଼୍ କରିବା ପାଇଁ ଟମାଟୋ କେଚଅପ୍, ସେଜୱାନ୍ ସସ୍, ସଲ୍ଟ ଏବଂ ମ୍ୟାଗି ମସଲା ନେଇ ତାକୁ ବର୍ତ୍ତମାନ ସେଥିରେ ଆଡ଼୍ କରିନେବି। ସେ ପରିବାର ସହିତ ତାକୁ ଭଲ ଭାବରେ ମିଶିବାକୁ ଦେବି। ଏହା ଫଳରେ ଗୋଟେ ହାଲକା ଟ୍ୟାଙ୍ଗି ଟେଷ୍ଟ ମଧ୍ୟ ଆସେ ଏବଂ ଚିଲି ଚିକେନର କଲର୍ ବି ବହୁତ ସୁନ୍ଦର ଆସେ। ଦେଖିବେ, ଏଇସବୁ ମସଲା ଆଡ଼୍ କଲା ପରେ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ଚିଲି ଚିକେନ୍ ଆମର ରେଡ଼ି ହେଇଯିବ। ବର୍ତ୍ତମାନ ମୁଁ ସେଥିରେ ଆଗରୁ ରେଡ଼ି କରି ରଖିଥିବା ଫ୍ରାଏ ଚିକେନକୁ ରେଡ଼ି କରିଦେବି ଏବଂ ତାକୁ ଭଲ ଭାବରେ ଗୋଳାଇ ନେବି, ଯେମିତି ଚିକେନ୍ ସବୁ ପ୍ରକାର ମସଲାକୁ ଆବଜର୍ବ କରିବା ଷ୍ଟାର୍ଟ କରିନେବ। ଫଳରେ ତା'ର ଟେଷ୍ଟ ଚିକେନରେ ମଧ୍ୟ ଆସିଯିବ। ବର୍ତ୍ତମାନ ମୁଁ ସେଥିରେ କର୍ଣ୍ଣଫ୍ଲୋରର ପାଣି ଟିକେ ଆଡ଼୍ କରିଦେଉଛି, ଯେମିତି ଆମର ମସଲାଟି ସେମି ଗ୍ରେଭି ହେଇଯିବ, ତାକି ଆମକୁ ଖାଇଲା ବେଳେ ଚିଲି ଚିକେନଟା ପୁରା ଟେଷ୍ଟି ଲାଗିବ। ବର୍ତ୍ତମାନ ଆମର ଚିଲି ଚିକେନ୍ ପୁରା ରେଡ଼ି ହେଇଯାଇଛି। ଚିଲି ଚିକେନଟି ବର୍ତ୍ତମାନ ମୁଁ ପ୍ଲେଟ୍ରେ କାଢ଼ି ନେଇ ଗରମା ଗରମ ମୋ ପରିବାର ଲୋକଙ୍କୁ ସର୍ଭ କରିବି। ଏଇଟା ରୁଟିରେ ଖାଇଲେ ୟାର ଟେଷ୍ଟ ବହୁତ ଭଲ ଆସେ। ବର୍ତ୍ତମାନ ଚିଲି ଚିକେନର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ଦୟାକରି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆପଣମାନଙ୍କୁ ଯଦି ଅଲଗା ଅଲଗା ରୋଷେଇର ରେସିପି ଦରକାର, ତ ମୁଁ ଆପଣମାନଙ୍କୁ ରେସିପି ଯୋଗାଇ ଦେବି। ବର୍ତ୍ତମାନ ପାଇଁ ରହିଲି। ଜୟ ଜଗନ୍ନାଥ। Thank you for watching.